ଜୟ ଜଗନ୍ନାଥ। ଆମକୁ ଦେଖି ତ ଆପଣମାନେ ଜାଣିପାରୁଥିବେ ଯେ ଆମେ ଗୋଟେ କେଉଁଠିକି ଯାଉଛୁ। ଆମେ ଆକ୍ଚୁଆଲି ମୋ ମାଉସୀ ଘର ଯେଉଁ କମରଦା, ସେଇଠିକି ଯାଉଛୁ। ଯିବା ପୂର୍ବରୁ ମୁଁ ବସୁନ୍ଧରା ଠେକିଟିରେ ସିନ୍ଦୁର ଲଗାଉଛି, କାହିଁକି ନା ଆମର ପଣା ସଂକ୍ରାନ୍ତି ଠାରୁ ନୂଆ ବର୍ଷ ଯେଉଁ ଆରମ୍ଭ ହୁଏ, ଓଡ଼ିଆ ନବବର୍ଷ। ଯେହେତୁ ଆମେ ଓଡ଼ିଆ, ଆମର ତ ପରମ୍ପରା ମାନେ ଅନେକ ରହିଛି। ତ ଏଇ ପଣା ସଂକ୍ରାନ୍ତିରେ ଆମେ ତୁଳସୀ ମନ୍ଦିର ଚଉରାରେ ଛାମୁଡ଼ିଆ କରିକି ଆମେ ସେଇଠି ଗୋଟେ ଠେକିଟିକୁ ରଖିଥାଉ। ଠେକିଟିରେ ଯେଉଁ ଛୋଟ କଣାଟିଏ ଥାଏ, ସେଥିରେ ଦୁବ ଘାସ ରଖିଲା ପରେ ସେଠୁ ଠୋପେ ଠୋପେ ପାଣି ଆମ ତୁଳସୀ ମାଆଙ୍କ ଉପରେ ପଡ଼ିକି ଏଇ ପୁରା ବୈଶାଖ ମାସର ଯେଉଁ ଟାଣ ଖରାରୁ ଆମ ମାଆଙ୍କୁ ରକ୍ଷା କରିଥାଏ। ଆମେ ସେଇଠୁ ଆସିଲୁ ଦହିବରା ଦୋକାନକୁ। ଏଇଟା ତ ହେଉଛି ଥାନା ଛକରେ ଆମ ମାନେ ମୋର ବେଷ୍ଟ ଦହିବରା ଦୋକାନୀ। ମୁଁ ଏଇଠୁ ଦହିବରା ଖାଇବା ପାଇଁ ବହୁତ ଭଲ ପାଏ। ତ ସେଇଠି ବହୁତ ଭିଡ଼ ଥିଲା ଆଜି, କାହିଁକି ନା ଆଜି +3 ଥାର୍ଡ଼ ଇୟର୍ ପିଲାମାନଙ୍କର ଏକ୍ଜାମ୍ ସରିଲା। ତ ସେମାନେ ମାନେ ବହୁତ ଭିଡ଼ କରିଥିଲେ ସେଇଠି। ଖାଇସାରିଲା ପରେ ସେଇଠି ଆମ ପୁଅ ମାନେ ଲଙ୍କା ହେଇଛି, ସେଇଥିରେ ବି ସେ ଖାଇବା ଛାଡ଼ୁନି। ଆମ ତା ବାପା ଟିକେ ଜଳେଶ୍ୱର କାମ ଥିଲେ, ସିଏ ଆମକୁ ଛାଡ଼ି ଦେଇକି ପଳେଇ ଗଲେ ଆଉ ଆମ ପୁଅ ସେଇଠୁ ବହୁତ କାନ୍ଦୁଥିଲା। ତାପରେ ମୋ ଭାଇ ଆସିଲା ତାକୁ ସାଙ୍ଗରେ ନେଇଯିବା ପାଇଁ। ଘରକୁ ଆସିଲା ପରେ ମୁଁ ମାଉସୀର ଟିକେ ହେଲ୍ପ କରିଦେଲି ରୋଷେଇରେ। ମାଉସୀ ଆମର ସେପଟେ ରୋଷେଇ କାର୍ଯ୍ୟ ଆରମ୍ଭ କରିଥିଲା। ମାଉସୀଙ୍କ ଆମେ ଓଡ଼ିଆ ଯେହେତୁ, ଆମର ତ ମାନେ ସବୁଠୁ ବେଷ୍ଟ ଖାଇବା ହେଉଛି ଆମର ପଖାଳ। ତ ମାଉସୀ ସହ ମୁଁ ଟିକେ ପଖାଳ, ଶାଗ ଆଉ ପିତା ଶାଗ ଏଇଗୁଡ଼ା ସବୁ ଖାଇସାରିଲା ପରେ ତାର ଯେଉଁ ବାଡ଼ିରେ ଯେଉଁ ଆମ୍ବ ଗଛ ସବୁ ହେଇଛି, ସେଇଗୁଡ଼ାକୁ ସବୁ ଦେଖିବା ପାଇଁ ଆସିଛି। ଏତେ ସାରା ଆମ୍ବ ତା ବାଡ଼ିରେ ହେଇଛି, ସବୁ ହାତ ପାହାନ୍ତାରେ। ମୋତେ ତ ଏତେ ଖୁସି ଲାଗୁଛି, ଦେଖିପାରୁଥିବେ। ଆମ୍ବ ମୋର ଭାରି ପ୍ରିୟ। ମୋ ଭଉଣୀ କ'ଣ କହୁଛି ଶୁଣନ୍ତୁ। ଆମ ବାଡ଼ିରେ ଏତେ ବଡ଼ ବଗିଚାରେ କେତେ ଆମ୍ବ ହେଇଛି। ଏମିତି ଆମ୍ବ ଆପଣ ପାଇବେନି ଓଡ଼ିଶାର। ବହୁତ ଚେଷ୍ଟା କରିକି ବି ମନକୁ ବୁଝେଇ ହେଲାନି, କାହିଁକି ନା ଦହିବରା, ପୁଣି ପଖାଳ, ତାପରେ ଆମ୍ବ। ମୁଁ କହିଲି, ଛାଡ଼, ଯାହା ହେବ ହେବ। ତ ଆମ୍ବ ଟିକେ ତୋଳି ଆଣିକି ଆମେ ଦେଖିପାରୁଥିବୁ ଏଇଠି ଗିନାରେ ମାନେ ତାକୁ ଖାଇବା ପାଇଁ ଖରାରେ ବସଉଛୁ। ଆଉ ଏପଟେ ଆମ ମାଉସୀ ଆସିକିରି ଆମ୍ବ ବିଛେଇକି ଦେଉଛି, କାହିଁକି ନା ମୁଁ ଘରକୁ ନେଇକି ଆସିବାର ଥିଲା ଆମ୍ବୁଲ କରିବା ପାଇଁ। ମୁଁ ବି ଟିକେ ସାଙ୍ଗରେ ବିଛେଇ ଦେଉଛି। ଆଉ ମୁଁ ତ ଆମ୍ବ କମ୍ ବିଛଉଛି, ତାର ଡାଳ ହିଁ ବହୁତ ସାରା ଭାଙ୍ଗି ଚାଲିଛି। ଦେବୀ ଆମର ସେଇଠୁ ପାଖରେ ଯେଉଁ ଆମ୍ବ ହେଇଥିଲା, ସେଇଠୁ ସେ ତୋଳି ଆଣୁଛି। ଏପଟରେ ଆମ୍ବ ଏତେ ସାରା ହେଇଛି, ମାନେ ଯେମିତି ଏପଟକୁ ମାଙ୍କଡ଼ ମାନେ ଖାଇବା ପାଇଁ ବି ଆସନ୍ତିନି। ଆମର ତ ଗୋଟେ ଆମ୍ବ ଗଛରେ ରହୁନି, ମାଙ୍କଡ଼ ଆସି ଖାଇଦେଇ ପଳାଉଛି, ଦେଖିପାରୁଥିବେ। ତାପରେ ଗୋଟେ ପୋଖରୀ ସାଇଡ଼୍ରେ ଗୋଟେ ଆମ୍ବ ଗଛଟେ ଥିଲା ସେଇଠି। ଆମର ତ ଏପଟେ ପୋଖରୀ ବହୁତ କମ୍ ନା, ତ ସେଇଠି ପୋଖରୀର ପାଣି ଦେଖିକି ବି ଆମକୁ ବହୁତ ଖୁସି ଲାଗିଲା। ଆମେ ଦୁଇ ଭଉଣୀ ପୁରା ସେଇଠି ମାନେ କେତେ ଏନ୍ଜୟ କରୁଛୁ ପୋଖରୀ ପାଣି ସହ। ଦେଖିପାରୁଛି, ମୁଁ ଖାଲି ଡାଳ ଭାଙ୍ଗି ଆଣି ସବୁ ପକାଇ ଦେଉଛି ସେଇଠି ତଳେ। ଯେତିକି ଆମ୍ବ ଆମେ ଆଣିଛୁ ଆଉ ଯେତିକି ପୋଖରୀରେ ପଡ଼ୁଛି, ସେଇଠୁ ନେଇକି ଆମ୍ବ ନେଇକି ପଳେଇ ଆସିଲୁ। ଆଉ ଆମର ଯେଉଁ ଭାଇ, ସିଏ ପୁରା ମନ ଦୁଃଖରେ ସେଇଠି ଛିଡ଼ା ହେଇଛି। ତାପରେ ମୁଁ ଟିକେ ମାଆକୁ ସନ୍ଧ୍ୟାବେଳେ ନଗୁଆକୁ ଆଣିବା ପାଇଁ ଯାଇଥିଲି। ଆଉ ମାଆ ଆମର ଆସିକି ପୁଅକୁ କେମିତି ଗେଲ କରୁଛନ୍ତି ଦେଖନ୍ତୁ। ଅନେକ ଦିନ ପରେ ପୁଅକୁ ମୋର 4 ମାସ ପରେ ଦେଖୁଛନ୍ତି। ମୋ ଗୀତା ମାଇଁ, ମାନେ ତା ଆଈ, ତା ପାଇଁ ଚପଲଟି ଆଣିଥିଲେ। ଆଉ ତା ସାଇଜ୍ର ଚପଲ ତ କେଉଁଠି ବି ମିଳୁନଥିଲା। ବହୁତ ଖୋଜାଖୋଜି କଲା ପରେ ନିମାତପୁର ହାଟରେ ସେ ଚପଲଟା ମିଳିଲା। ଆମ ପୁଅ ତ ଚପଲ ପିନ୍ଧିକିରି ଭାରି ଖୁସି, କାହିଁକିନା ତା ପଛରେ ରବରରେ ବେଲ୍ଟ ବି ଥିଲା, ତେଣୁ ପଡ଼ିଯିବାରେ ବି କିଛି ଭୟ ନଥିଲା। ରହିଲି, ଜୟ ଜଗନ୍ନାଥ।